ନମସ୍କାର ସମସ୍ତଙ୍କୁ ମୋର। ତ ଆଜି ପବିତ୍ର ଶିବରାତ୍ରିରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ଲୋକ ଭାବନ୍ତି ଶିବରାତ୍ରି ହେଉଛି ମାତା ପାର୍ବତୀ ଆଉ ଶିବଙ୍କର ବିବାହର ମିଳନ, ଯେଉଁଟାକି ମେଟାଫୋରିକାଲି ଠିକ୍ ହେଇପାରେ। ମାନେ ଗୋଟେ କବିତାର ରେଫରେନ୍ସ ହିସାବରେ ଯଦି ଆମେ ତାକୁ ନେବା, ସେଇଟା ଠିକ୍ ହେଇପାରେ। କିନ୍ତୁ ଆକ୍ଚୁଆଲି ସେଇଟା ତାର କାରଣ ନୁହେଁ। ଯେମିତିକି ମାତା ପାର୍ବତୀ କହିଲେ ଶକ୍ତି। ତ ଆପଣଙ୍କର ଉର୍ଜା, ଆପଣଙ୍କର ଶକ୍ତି, ଆପଣ ତା ସହିତ କନେକ୍ଟ ହେଇପାରିବେ। କାହା ସହ? ଭଗବାନ ଶିବଙ୍କ ସହିତ। ତ ଇଏ ତ ହେଲା ଗୋଟେ କଥା, ଯେଉଁଟାକି ଆମେ ଗଦ୍ୟ ରୂପରେ ବା ପଦ୍ୟ ରୂପରେ, ଯେମିତି କବିତା ମାଧ୍ୟମରେ ଯେମିତି ଆମେ ମେଟାଫୋରିକାଲି କହିଲେ, ସେଇ ହିସାବରେ ନେଉଛେ। କିନ୍ତୁ ପ୍ରକୃତ କାରଣ ହେଉଛି କିଛି ଅଲଗା। ତ କାରଣ ହେଲା କ'ଣ? ଶିବ ହେଉଛନ୍ତି ନିରାକାର, ଯାହା ଆଗରୁ ବର୍ଣ୍ଣନା ହେଇଛି ଶିବ ପୁରାଣରେ। ତ ଶିବ ପୁରାଣ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାନେ କ'ଣ ହେଇଥିଲା କି ଶିବ ନିରାକାରରୁ ଆକାର ରୂପ ଧାରଣ କରିଥିଲେ। ଅର୍ଥାତ୍ ଶିବ ହେଉଛନ୍ତି ନିରାକାର, ତାଙ୍କର ରୂପ ନାହିଁ, ଆକାର ନାହିଁ, ସେ ହେଉଛନ୍ତି ସର୍ବଶକ୍ତିମାନ। କିନ୍ତୁ ସେଇଦିନ ସେ ଶିବଲିଙ୍ଗ ରୂପରେ ମାନେ ପ୍ରକଟ ହେଇଥିଲେ, ଆବିର୍ଭାବ ହେଇଥିଲେ। ଆଉ ବିଷ୍ଣୁ, ଭଗବାନ ବିଷ୍ଣୁ ଆଉ ଶିବ ମାନେ କ'ଣ ହେଇଥିଲା କି ବ୍ରହ୍ମା ସମେତ ସେମାନେ ପୂଜା କରିଥିଲେ ସେଇଦିନ। ତ ଇଏ ହେଉଛି ତାର ପ୍ରକୃତ କାରଣ, ଯେଉଁଟାକି ମାନେ କହିବାକୁ ଗଲେ ଭଗବାନ ନିରାକାରରୁ ଆକାର ରୂପ ଧାରଣ କରିଥିଲେ, ତ ଶିବଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ଇଏ ହେଉଛି ସେଇ ତିଥି। ତ ଏଥିପାଇଁ ହିଁ ଆମର ମହାଶିବରାତ୍ରି ପାଳନ କରାଯାଏ। ଆଉ ମାତା ପାର୍ବତୀଙ୍କର ଯେଉଁ ବିବାହ କଥାଟା, ସେଇଟା ଏମିତି ଠିକ୍ ହେଇପାରେ କି ମା ପାର୍ବତୀ ଆଉ ଯେମିତି ତାଙ୍କ ଜାଗାରେ, ଯେମିତି ମାନେ ବିବାହ ଜାଗାରେ ତମେ ନିଜକୁ ନେଇପାରିବ ଆଉ ନିଜର ଭକ୍ତି, ଶ୍ରଦ୍ଧା, ଦୁଃଖ କଷ୍ଟ ଯାହା ବି ହେଇଯାଉ, ଭଗବାନଙ୍କୁ ଆପଣ ଜଣେଇବେ। ଆଉ ଆପଣଙ୍କର ପିଓରିଟି ଯେଉଁଟା, କେତେ ଆପଣ କେତେ ଶୁଦ୍ଧ, ତ ସେ ଆପଣଙ୍କ ଶ୍ରଦ୍ଧା ଭକ୍ତିରୁ ଜଣା ପଡ଼ିଯାଏ। ଆଉ ଆଜି ଭଳି ଦିନରେ ଭଗବାନ ଶିବ ଯେହେତୁ ମର୍ତ୍ତ୍ୟ ଲୋକକୁ ଆସନ୍ତି ବା ସମସ୍ତଙ୍କ ଆମରି ଭିତରେ ବାସ କରନ୍ତି, ତ ଭଗବାନ, ସେଇଟା ତ ସତ କଥା। କିନ୍ତୁ ଆମରି ଭିତରେ ଯେଉଁ ଶ୍ରଦ୍ଧା ଭକ୍ତି ଥାଏ, ତାହାରି ସହିତ ସେ ଯୋଡ଼ି ହୁଅନ୍ତି, ଆମ କଥା ସେ ଶୁଣନ୍ତି। ତ ଇଏ ଥିଲା ଗୋଟେ କଥା। ତ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ଯଦି ନୂଆ କଥା ଟିକେ ଜାଣିଥିବେ, ତ ଡେଫିନେଟଲି କମେଣ୍ଟରେ ଜଣେଇବେ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି। ଜୟ ଜଗନ୍ନାଥ, ଜୟ ଶିବରାତ୍ରି, ଶୁଭ ଶିବରାତ୍ରି।